କଳାହାଣ୍ଡିର ଏକ ନୃଶଂସ ଓ ବିଭତ୍ସ ହତ୍ୟାକାଣ୍ଡ ମମିତା ମେହେରର, ଯେଉଁଥିପାଇଁ ସାରା ରାଜ୍ୟ ଦୋହଲି ଉଠିଥିଲା, ସାରା ରାଜ୍ୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏ ଘଟଣାରେ। ଏ ଘଟଣାଟିର ଯେଉଁଦିନ ଏଫଆଇଆର ହେଲା ତାହା ଥିଲା 13-10-2021। ଆଜି ଆମେ ସମସ୍ତେ ଦେଖା ହେଇଛେ 13-11-21, ଅର୍ଥାତ୍ ଠିକ ଗୋଟିଏ ମାସ ଆଜିକୁ ପୁରିଲା, ଏଫଆଇଆର ହେବାର ଗୋଟିଏ ମାସ ପୁରିଲା। ତେଣୁ ସେଇ ଦୃଷ୍ଟିରୁ ଆଜିର ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ, ଯେ ମାସେ ହେଇଗଲା କେସ୍ଟି। ମାସେ ଭିତରେ ରାଜ୍ୟରେ ପ୍ରତିବାଦ, ବିକ୍ଷୋଭ, ବିଭିନ୍ନ ଦଳ, ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଛି। କିନ୍ତୁ କେତେକ ଘଟଣାକୁ ଏଭଳି ଭାବରେ ଚିତ୍ରଣ କରାଯାଇଛି ଯାହା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ପ୍ରଥମ କଥା, ପ୍ରଚାର କରାଗଲା ସ୍କୁଲ ଏବଂ କଲେଜ ଦୁଇଟା ଅନୁଷ୍ଠାନ ହେଇପାରେ, ଦୁଇଟା ଅନୁଷ୍ଠାନ କିନ୍ତୁ ଗୋଟିଏ କ୍ୟାମ୍ପସରେ। ମୁଁ ସେ କଥାକୁ ପଛରେ ଆସିବି। ଦ୍ୱିତୀୟ କଥା କୁହାଗଲା ଯେ ମମିତାର ଚରିତ୍ର ସଂହାର କରୁଛନ୍ତି କେତେ ଲୋକ। ମୋର ଜ୍ଞାତସାରରେ ବା ମୋର ଜାଣିବାରେ ମମିତା ମେହେରର ଚରିତ୍ର ସଂହାର କୌଣସି ବ୍ୟକ୍ତି ଓଡ଼ିଶାରେ କରିନାହାନ୍ତି, କୌଣସି ରାଜନୈତିକ ଦଳର ନେତୃବୃନ୍ଦ ବ୍ୟକ୍ତିବିଶେଷମାନେ ମଧ୍ୟ କରିନାହାନ୍ତି। ବରଂ ମମିତା ମେହେର ବଳିଦାନ ଦେଲା ଏକ ସତ୍ୟର ଉନ୍ମୋଚନ କରିବା ପାଇଁ। ସିଏ ଇତିହାସରେ ଏକ ସ୍ମରଣୀୟ ମହିଳା ଭାବରେ ରହିଯିବ, ଏହାକୁ କେହି ଅସ୍ୱୀକାର କରିପାରିବେ। ମମିତା ମେହେରର ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି, ଯେ ସେ ଧମକାଉଥିଲା, କହୁଥିଲା ଯେ ମୁଁ ସବୁ କଥାକୁ ଏକ୍ସପୋଜ୍ କରିବି। ତେଣୁ ଏଇଭଳି ଭାବରେ କେତେକ ମିଥ୍ୟା ପ୍ରଚାର କରାଯାଉଛି। ପରିବାରଙ୍କ ପକ୍ଷରୁ ମଧ୍ୟ ଏକ ବିବୃତି ଆସିଛି, ସ୍ୱାଭାବିକ କଥା, ତାଙ୍କ ପରିବାର ପାଇଁ ସମସ୍ତେ ସମବେଦନା ଜଣାଇଛନ୍ତି, ତା ଘରକୁ ଭେଟିକିରି ଯାଇ ସମବେଦନା ଜଣାଇଛନ୍ତି। କିନ୍ତୁ ମମିତା ମେହେର ଆଜି ସେଇ ପରିବାରର ଝିଅ ହେଇକି ନାହିଁ, ଆଉ ସେ ସାରା ରାଜ୍ୟବାସୀଙ୍କର ଝିଅ ହେଇଯାଇଛି, ଏକଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବେ। ତା'ର ପିତାମାତା ମଧ୍ୟ ସ୍ୱୀକାର କରିବେ, ତାଙ୍କ ମନର ଦୁଃଖ ଯନ୍ତ୍ରଣାକୁ ମୁଁ ବୁଝୁଛି। କିନ୍ତୁ ମମିତା ମେହେର ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଆଦର୍ଶ ଏବଂ ଝିଅ ଭାବରେ ପରିଗଣିତ ହେଇଛି। ମୁଁ ଏ ମାସେ କଥା ଉଲ୍ଲେଖ କଲି ଏଇଥିପାଇଁ ଯେ ମାସେ କାଳ ଏ ଅନୁସନ୍ଧାନ କେଉଁ ଆଡ଼କୁ ଗଲା, କେଉଁ ଦିଗକୁ ଗଲା। ପ୍ରତିବାଦ ବିକ୍ଷୋଭ ସବୁଆଡ଼େ ହେଲା, ପ୍ରତିବାଦ ଲୋକେ କରିବେ, ସମସ୍ତଙ୍କର ସେଇଟା ମୌଳିକ ଅଧିକାର। ଏଭଳି ଘଟଣା ଏକ ଲୋମଟାଙ୍କୁରା ଘଟଣା, କିନ୍ତୁ ପୋଲିସ ୟା ଭିତରେ ମାସକ ଭିତରେ କ'ଣ କ'ଣ ପୋଲିସ ଇନଭେଷ୍ଟିଗେସନ୍ ହେଇଛି, ସାରା ରାଜ୍ୟବାସୀଙ୍କର ଜାଣିବାର ଇଚ୍ଛା ଯେ କେତେ ବାଟ କେସ୍ ଯାଇଛି, କାରଣ ପ୍ରକୃତରେ ଜାଣିବାର କୌଣସି ସ୍କୋପ୍ ନାହିଁ। ମୁଁ ଏ ସମ୍ପର୍କରେ ପୋଲିସ ଗୋଟେ ଏଫଆଇଆର କରିଛି, ସେ ଏଫଆଇଆର କପିକି ମୁଁ ଅନୁଧ୍ୟାନ କରିଛି। ରାତି 12 ବେଳେ ଏଫଆଇଆର ହେଇଛି, 12 ତାରିଖ, ଅର୍ଥାତ୍ ତାହା 13 ତାରିଖ ଭାବରେ ଗଣାଯାଇଛି। 13 ତାରିଖରେ ଏଫଆଇଆର ହେଇଛି। ମୁଁ ଏଠି ଯାହା ଉଲ୍ଲେଖ କରିବା ପାଇଁ ଯାଉଛି ତାହା ହେଉଛି ପୋଲିସର କେସ୍ ରେକର୍ଡ଼, ଏହାକୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଏହା ପୋଲିସର କେସ୍ ରେକର୍ଡ଼ ଯାହା କୋର୍ଟରେ ଦାଖଲ ହେଇଛି। ମୁଁ ମୋ ମନରୁ କୌଣସି ରାଜନୈତିକ ପ୍ରଶ୍ନ ବା ଆରୋପ ଲଗାଇବା ପାଇଁ ଆଦୌ ଚାହେଁ ନାହିଁ, ତାହା ମୋର ମଧ୍ୟ ଉଦ୍ଦେଶ୍ୟ ନୁହେଁ। ପୋଲିସ ଏକ କେସ୍ ରେକର୍ଡ଼ ଦାଖଲ କରିଛି, ଯାହାକୁ କେସ୍ ଡାଏରୀ ବୋଲି କୁହାଯାଏ, ତାକୁ ହିଁ ଉଦ୍ଧାର କରି ମୁଁ କହୁଛି, ଯାହା କୋର୍ଟରେ ଦାଖଲ ହେଇଛି, ବଙ୍ଗମୁଣ୍ଡା କୋର୍ଟରେ ଦାଖଲ ହେଇଛି। କିଏ ଦାଖଲ କରିଛି ନା ସିନ୍ଧେଇକଲା
पीएसर थाना अधिकारी माने जो थे दाखल कर 13 तारीख रे एफआईआर है तेरह दस एक एफआईआर है कोर्ट को आोल तारीख दिन यहाँ मुझे चाहे षोल दस दस एक ऊपर लिखा है रिसीव द एफआईआर ऑन 13 दस यहाँ आद मो रेकर्ड नुहे कि कौन सी दल रेकर्ड नुहे कौन सी राजनीतिक प्रश्न नुहे तीन दिन एफआईआर कोर्ट को आसवाप तीन दिन लगे कहीं से प्रश्न उत्तर किए दब आईन कौची जे एफआईआर हलार फोर्थ विक आगे थला 24 आवर्स तापर हला आठ आवर्स एबे आईनटा हूँ फोर्थ विक माने सांगे सांगे तक कोर्ट को पठेब सांगे सांगे कोर्ट को पठेबाप कि बाधा थला सिंदेकला थाना बंगबुंडा कोर्ट को आसवाप मात्र एक घंटार समय आवश्यकता डेरी भी दाखल हो पार आईन मध्य प्रोविजन अच्छे जदि कौन इमरजेन्सी सिचुएसन बात्या रास्ता कटिगला सीट की जवा संभव होलानी तेणु कोर्ट को पठे हम से केस रे पुलिस गोटे एक्सप्लेनेटरी नोट कोर्टे दबो ये यही कारण मु निर्दिष्ट समय रे कोर्टे दाखल कर पारे एक गोटे पुलिस लिखिक दवाप पड़ो जो इमरजेन्सी सिचुएसन तो मुझे दाखल कर पारे ये आईन व्यवस्था जो मैंने आईन विशारद अच्छा पचारे से समस्त कहींपर पुलिस से बाबद एपर्तंत कौन लिखिक देना देना कहीं तीन दिन विलंब होगा तेना विभिन्न समय कोर्ट जो ये मामलार विचार है कोर्ट से सबुटे निजर उद्वेग प्रकाश कर विलंब एफआईआर मैंने किसी आफ्टर थॉट हो पाए किसी मैनिपुलेशन हो पाए एक मुझे यहाँ विभिन्न केस रे हाईकोर्ट विभिन्न कोर्ट रे सब एक मान्यवर विचारपति मैंने भाई उद्वेग प्रकाश कर सो यू हैव टू जस्टिफाई दि डिले नहले कोर्ट बाध्य सन्देह करेंगे जो मैंने क्रिमिनल लॉयर्स से मैंने ए बाबद मो अपेक्षा अधिक व्याख्या तो तीन दिन कहीं विलंब होगा जेहेतु राज्य समस्त मनरे सन्देह होन दिन विलंब से सन्देह को आहरी दृढ़ीभूत कर पुलिस केस रेकर्ड मु द्वितीय प्रश्न को आसवि पुलिस केस रेकर्ड रे कही गोटे जगार केस रेकर्ड टाक सब को पढ़ाप चाहे फ्रॉम द इन्वेस्टिगेशन एंड इंक्वायरी इट इज असर्टेन दैट विक्टिम ममिता मेहर इज सेकेंड ऑफस्प्रिंग ऑफ अवर पेरेंट्स सुचेंद्र मेहर एंड श्रीमती तुलसी मेहर विक्टिम गर्ल ग्रेजुएटेड फ्रॉम मालिंग कॉलेज and joined in the Sunshine Public School as a teacher in the year 2015. Accused Govinda Sahu, mane ye school of Govinda Sahu. Subsequently, she became the principal of the school. Being principal of the school, she was in constant touch with accused Govinda Mehr on official matter and developed closeness. Mamita Mehr was also residing in an affiliated room. This is important. Inside the girls' hostel of Anchalik Mahavidyalaya Mal. Because bahar mohsan pachar kala college alga school alga loko vibhrant hoi gele Mahaling college ro girls hostel le Mamita Mehr rahuthile. Eta police le kichhe ta mu koune. तापर कही इन दि मीन वाइल डिजीज ममिता मेहर वाज एबल टू नो अबाउट सम मिसडीड्स पर्टेनिंग टू सेक्सुअल एक्सप्लोइटेशन ऑफ अक्यूज्ड गोविंद साहू
with some girl students as well as some women employees of the school college. Ubhay. Jo mane kahuthile school alaga, college alaga, eta police report. सेठी एक सेक्सुअल रैकेट चली था बोलिकी केवल झील पा नुहे एम्प्लॉइज मान यहाँ स्कूल कॉलेज स्कूल स्ट्रोक कॉलेज हॉस्टल रूम अलॉटमेंट कर हॉस्टल इज वन हॉस्टल रूम से रोला सी समस्त घटना को जान सर ममिता मेहर वाज अपोजिंग सच इमोरल एक्ट्स ऑफ अक्यूज गोविंद साहू ताको विरोध करता तेणु ममितार चरित्र कौट संघार एक गोटे अनुष्ठान से हॉस्टल रूम दिखाई रखा जाता गोविंद साहू ही रखी से सेक्सुअल रैकेट चली दिस फैक्ट्स आर प्रोड्यूस्ड बाय द पुलिस बिफोर द कोर्ट आपको राजनीतिक रंग दबार किसी आवश्यकता ही पड़ने तो सेक्सुअल रैकेट चल रहा तार अनुसंधान किए कर अनुसंधान तो कल गोविंद साहू को तो से संपर्क एपर्तंत पचरा जाए यदि पचरा जाए कोर्ट को दाखल है पुलिस को पचार कहीं कोर्ट दाखल है इट सुड हैव बीन प्रोड्यूस्ड इन द कोर्ट से हम 164 कर 161 कर किसी कले 164 स्टेटमेंट देख रहे कि 161 भी है द्वितीय कथा कहले आम जो कथा मुझे बेस रिएक्शन देखिए एक फिल्म सुटिंग चली दुई लाइन मात्र अच्छी थे गोविंद साहू विषय आउ कि गोविंद साहू को आम नेलु सी आमको जगह देखेला आमको चिन्हला समस्त घटना गोटे पर गोटे स्वीकार कला एक केस रेकर्ड कौटी ना सब आश्चर्यजनक कथा हो लज्जाजनक घटना हो पुलिस पाई से संपर्क में कौन सी उल्लेख ना केस डायरी केस डायरी इज समथिंग डिफरेंट इत बड़ केस सारा ओडिशा रे समस्ते इतमे प्रतिक्रिया प्रकाश करछन ए संपर्क उल्लेख केमथि हलानी गोटे जगार केवल धाड़ी उल्लेख अच्छे दैट टू आडमिटेड गोविंद साहू आडमिटेड आईन आडमिशन आउ कन्फेसन लयर्स मैंने कहींपर तार डिफरेंट अर्थ अच्छे सी कन्फेसन कला पुलिस आगे बोलिकी से कथा भी कही ना आडमिटेड होता खोला गोटे बस पढ़ी तार कौन से अर्थ ना वार्ड कन्फेसन हाज टू बी देयर इटा आईन इटा मोर आईन नुह इटा सारा देशर आईन तो से संपर्क में गोविंद साहू को लेकिन एत जो ड्रामा कर सत तुम सुटिंग कर फिल्म सुटिंग कर तो पुलिस से केस टी मूल दुर्बल कर दुर्बल करने षड़ चली से चक्रांत एपर्त अन अच्छे मुझे कह आज गोटाए मस पर आम पी कथा जो साक्षी बयान कोर्टे दाखल सेटा सत साक्षी मान बयान को सब पढ़ी सारी पुलिस जहाँ ड्राफ्ट करी मैंने से बयान दे चारिज साक्षी बयान मो पाखे थुआ गोटे ड्राफ्ट पुलिस को किभली भाव निंदा करहब तार भाषा भी मुझे बड़ बड़ पुलिस अफसर मैंने अच्छा बहुत अभिज्ञ पुलिस अफसर मैंने आमर भी अच्छा क्रिमिनल ल जानता बहुत पुलिस अफसर ओडिशा भी अच्छा ओडिशा डीजी पुलिस भी अच्छा क्राइम रे भी भल अफसर अच्छा सब बहुत भल पुलिस अफसर अच्छा कौन सी जन पुलिस अफसर कहू बाबद तो अन्य कहींपरि प्रतिक्रिया केवल पुलिस ही नहीं पार पुलिस प्रशासन
କହନ୍ତୁ ଯେ ଯାହା ହେଇଛି ତା ଠିକ୍ ହେଇଛି, ଯାହା ତଦନ୍ତ ହେଇଛି ଠିକଣା ବାଟରେ ହେଇଛି, ଠିକ୍ ଭାବରେ ହେଇଛି, କେହି ଜଣେ କହନ୍ତୁ। ଶହ ଶହ ମର୍ଡର କେସ୍ ଇନଭେଷ୍ଟିଗେସନ୍ ହେଇଥିବ, ଏଭଳି ଏକ ମର୍ଡର କେସ୍ ସ୍ପର୍ଶକାତର ଅତ୍ୟନ୍ତ ସମ୍ବେଦନଶୀଳ ବହୁ ଚର୍ଚ୍ଚିତ ହେଇଗଲା ଘଟଣା, ତାର ଇନଭେଷ୍ଟିଗେସନ୍ ହେଇ ଆସେ। ମୁଁ ତ ଭାବୁଛି ବୋଧେ ଓଡ଼ିଶାରେ ପ୍ରଥମ ଘଟଣା ହେବ। ମିସ୍ଇନଫର୍ମେସନ୍ କ୍ୟାମ୍ପେନ୍ କଲ, ଏଫ୍ଆଇଆର୍କୁ ଡେରି କଲ, ଗୋବିନ୍ଦ ସାହୁକୁ ଖସେଇବା ପାଇଁ ସମସ୍ତ ଉଦ୍ୟମ କଲ, କେସ୍ର ଏଭିଡେନ୍ସ ଯୋଗାଡ଼ କରିବାରେ ମଧ୍ୟ ଯେତେ ବିଳମ୍ବ କରିବା କଥା ତାକୁ କଲ, ଚକ୍ରାନ୍ତ ଷଡ଼ଯନ୍ତ୍ର ଯାହା କରିବା କଥା କଲ, ତାର ଫଳ ଆଜି ଏଇଆ ହେଇଛି। ମାମଲାର ବିଚାର ଆମେ କରୁନୁ, ମାମଲାର ବିଚାର କୋର୍ଟରେ ହେବ। ବର୍ତ୍ତମାନ ତ ମୋର ମତ ମୋ ଅପେକ୍ଷା, ମୁଁ ସେଥିପାଇଁ କହିଲି ଆଇନ ବିଶାରଦ ମାନେ କହିଥିଲେ, ମୋ ମତରେ ତ ବର୍ତ୍ତମାନ କେସ୍ ନାହିଁ, କେବଳ ଏଫ୍ଆଇଆର୍ ରେଜିଷ୍ଟ୍ରେସନ, କେସ୍ ନାହିଁ କିଛି। ମମିତା ମର୍ଡର ହେଇଛି ବୋଲି ଅଛି ନାହିଁ କାହିଁକି, କିନ୍ତୁ ମର୍ଡର ହେଲେ ତ ଗୋଟେ ଏଭିଡେନ୍ସ ଦରକାର ନା, ଆପଣ ସ୍ପଟ୍ ଏଭିଡେନ୍ସ ନେବେ, କ୍ଲୋଜ୍ ଏଭିଡେନ୍ସ ନେବେ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେବେ, ଆଇନର ଯାହା ଧାରା ଧାରା ଅଛି। ଏ କେସ୍ରେ ତ ବର୍ତ୍ତମାନ ଗୋବିନ୍ଦ ସାହୁ ଇଜ୍ ସ୍କଟ୍ ଫ୍ରି। ମୁଁ ଯାହା କହିଲି, ମୁଁ କହିଲି ଯେ ମୁଁ ଆଦୌ ମୋ ମନରୁ ଆଜି କିଛି କହିବା ପାଇଁ ଚାହେଁନି। ମୁଁ ଆପଣଙ୍କ ଆଗରେ ପୋଲିସର କେସ୍ ରେକର୍ଡ଼ ଯାହା କୋର୍ଟରେ ତା କରିଛି, ଏଇଟା ମୋର ମତ ନୁହେଁ, ଏଇଟା କୌଣସି ପଲିଟିକାଲ ପାର୍ଟି ଅଫିସରେ ଦାଖଲ ହେଇନି, କୋର୍ଟରେ ଯାହା ଦାଖଲ ହେଇଛି ତାକୁ ମୁଁ ପଢ଼ିଲି। ସେ ସ୍କୁଲରେ ପଢ଼ୁଥିଲା, ତାପରେ ଟିଚର୍ ହେଇକି ଜଏନ୍ କଲା, ସେଠି ପ୍ରିନ୍ସିପାଲ ହେଲା, ଗୋବିନ୍ଦ ସାହୁ ସାଙ୍ଗରେ ଭଲ ସମ୍ପର୍କ ସ୍ଥାପନ ହେଲା, ଯାହାପରେ ସେ ତାକୁ ପ୍ରିନ୍ସିପାଲ କଲା, ଏବଂ ଗୋବିନ୍ଦ ସାହୁର ଏ କାରବାରକୁ ସେ ବିରୋଧ କଲା, ତାକୁ ହଷ୍ଟେଲରେ ଗୋଟେ ରୁମ୍ ଦିଆହେଇଥିଲା, ସିଏ ରହୁଥିଲା ସେଠି, ସିଏ ତା'ର ବେଆଇନ କାମକୁ ବା ସେକ୍ସୁଆଲ ଆକ୍ଟକୁ ବିରୋଧ କଲା, ଏଇଟା ପୋଲିସ ଦେଇଛି। ମୁଁ ଆଦୌ ପଦେ କହିବା ପାଇଁ ଚାହେଁନି, ମୁଁ ତ ମମତା ମେହରର ସାହସିକତାକୁ ମାନେ ସମ୍ମାନ ଜଣାଇ ଭାଲ୍ୟୁଟ କରିବା ପାଇଁ ଚାହେଁ, ଯେ ସେ ଅନ୍ତଃଝିଅର ସାହସ ଥିଲା, ପ୍ରତିବାଦ କରୁଥିଲା, ସେ ତା ପାଖରେ କ'ଣ ଥିଲା ନଥିଲା ଏଇଟା ପୋଲିସ ପାଇଁ ଜାଣିଛି, ତ ଆଉ କେହି ଜାଣିନାହାନ୍ତି, ଆମେ କେହି ଜାଣିନୁ, ମିଡ଼ିଆ ଜାଣିନି, କେହି ପଲିଟିକାଲ ପାର୍ଟିମାନେ କେହି କହିପାରିବେ, ତାର ପେନ୍ ଡ୍ରାଇଭ୍ କି ତୁମେ ପୋଲିସ ନେଇଛ, ସିଜରରେ ନେଇଛ, ସେଥିରୁ ପାଇଥିବ କ'ଣ ଥିବ, ସେକ୍ସୁଆଲ ରାକେଟ୍ ଚାଲୁଥିଲା ତ ଏକଲା ଚଲେଇବନି, ଇଟ୍ ସେ ବିଜନେସ୍, ସେକ୍ସୁଆଲ ରାକେଟ୍ ଚାଲିଲା ବେଳେ କିଏ କିଏ ଯାଉଥିଲେ, କେଉଁ କେଉଁ ମାନେ ଯାଉଥିଲେ, କେବେ କେବେ ଯାଉଥିଲେ, କେତେ ଦିନ ଧରି ଚାଲୁଥିଲା, ଇଏ ତ ତଦନ୍ତ ହେବା ଆବଶ୍ୟକ। ପୋଲିସ କେସ୍ ଲାଇନ୍ରେ ଯାହା ଦାଖଲ କଲା ସେଥିରେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ଆସିଗଲା ଏବଂ ଆସାମୀକୁ ଖସେଇ ଦେବାଟା ଏକରକମ ବାଟ ସ୍ଥିର ହୋଇଗଲା ବୋଲିକି ଯାହା ଜଣାପଡ଼ୁଛି। ସେ ବା ଲେଖିଛି ମମିତା ମେହେରାକୁ ଅପୋଜ୍ କରୁଥିଲା ବୋଲି, ଅପୋଜ୍ କରୁଥିଲା ମାନେ ତା ପାଖରେ ତଥ୍ୟ ପ୍ରମାଣ ଥିଲା, ମାନେ ମମିତା ମେହେରା କାହିଁ ଅପୋଜ୍ କରୁଥିଲା, ସେକ୍ସୁଆଲ ରେକର୍ଡ ଚାଲିଥିଲା ବୋଲି ତ ମୁଁ କହୁନି, ଏଇଟା ପୋଲିସ ଦେଖିଛି କୋର୍ଟକୁ, ମୁଁ ଯାହା ଯାହା କହିଲି ଏହା ସବୁ ପୋଲିସ ଲିଖିତ ଭାବରେ କେସ୍ ଡାଇରେ ପୋଲିସ ଦେଇଛି, କୋର୍ଟରେ ଦେଇଛି। ତିନି ଦିନ ବିଳମ୍ବ ହେଲା, ଲୋକ ସନ୍ଦେହ କରିବେନି, ତାର ପେନ୍ ଡ୍ରାଇଭ୍ ନେଲ ତାକୁ ଖୋଲୁନ ଏପର୍ଯ୍ୟନ୍ତ କହୁନ, ପୋଲିସକୁ ଲୋକ ସନ୍ଦେହ କରିବେନି, ଗୋବିନ୍ଦ ସାହୁକୁ ଖସେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ହେଉଛି, ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଉନି, ଆକୁ ସନ୍ଦେହ କରିବେନି, ସ୍ୱାଭାବିକ ଭାବରେ ସନ୍ଦେହ ହେବ, ଯେକୌଣସି ସାଧାରଣ ମୂର୍ଖ ଲୋକଟିଏ ସେ ବି ସନ୍ଦେହ କରିବେ।